ଦେଶରେ ଇଭି ଓ ହାଇବ୍ରିଡ୍ ଯାନବାହନ ପ୍ରସ୍ତୁତି ବିକ୍ରୟ ଓ ବ୍ୟବହାରକୁ ଗତି ଦେଇଛି କେନ୍ଦ୍ରର ମୋଦି ସରକାରଙ୍କ ଫେମ୍ ଇଣ୍ଡିଆ ସ୍କିମ୍। ଏହାଦ୍ୱାରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଇଭି ବା ବ୍ୟାଟେରୀ ଚାଳିତ ଚାରିଚକିଆ, ତିନିଚକିଆ ଏବଂ ଦୁଇଚକିଆ ଯାନର ଚାହିଦା। ଏଥିରୁ ବାଦ୍ ପଡ଼ିନି ଆମ ରାଜ୍ୟ ଓଡ଼ିଶା। ଫେମ୍ ଇଣ୍ଡିଆ ସ୍କିମ୍ର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ମାତ୍ର 4,400 କ୍ରେତା ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିକ୍ରି ହୋଇଛି 42,000ରୁ ଉର୍ଦ୍ଧ୍ୱ ଇଭି ଗାଡ଼ି। ଏଥିରେ ଦୁଇଚକିଆ ଯାନ ସବୁଠୁ ଅଧିକା ରହିଥିବାବେଳେ କମ୍ ରହିଛି ଚାରିଚକିଆ ଯାନ। ଦିନକୁ ଦିନ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଇଭି ଯାନର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ 2023 ଏପ୍ରିଲ ମାସରେ ରିହାତି ବୃଦ୍ଧି ପାଇଁ ଘୋଷଣା କରିଥିଲେ ଓଡ଼ିଶା ସରକାର। ସେହି ଅନୁସାରେ ଦୁଇଚକିଆ ଗାଡ଼ି କିଣିଲେ ପ୍ରତି 1 କିଲୋୱାଟ୍ ବ୍ୟାଟେରୀ ପିଛା 5,000 ଟଙ୍କା ହିସାବରେ ସର୍ବାଧିକ 20,000 ଟଙ୍କା ସବସିଡି ମିଳିବାର ବ୍ୟବସ୍ଥା ରହିଛି। ତିନିଚକିଆ ଅଟୋରିକ୍ସା କ୍ଷେତ୍ରରେ 30,000 ଟଙ୍କା ଓ ଚାରିଚକିଆ ଗାଡ଼ି କ୍ଷେତ୍ରରେ ସର୍ବାଧିକ 1,50,000 ଟଙ୍କା ଯାଏଁ ସବସିଡି ମିଳିବାର ବ୍ୟବସ୍ଥା କରାଯାଇଛି। 2021ରୁ ଆଗାମୀ 4 ବର୍ଷ ଯାଏଁ ଏହି ସବସିଡି ମିଳିବ। ବ୍ୟବସ୍ଥାକୁ ସରଳ କରିବା ପାଇଁ ଏକ ପୋର୍ଟାଲ କାମ କରୁଛି, ଯାହାଦ୍ୱାରା ଇଭି ଯାନ କ୍ରେତାଙ୍କୁ ସବସିଡି ପାଇବାରେ ସୁବିଧା ହୋଇପାରିବ। ତେବେ କେନ୍ଦ୍ରର ମୋଦି ସରକାରଙ୍କ ଫେମ୍ ଇଣ୍ଡିଆ ସ୍କିମ୍ ବାବଦରେ ଆମେ ଲୋଡ଼ିଥିଲୁ ରାଜ୍ୟର ବିଭିନ୍ନ ବର୍ଗର ଲୋକମାନଙ୍କର ମତ। ଶୁଣନ୍ତୁ କ'ଣ ରହିଛି ସେମାନଙ୍କର ମତ। ଲାଭ ତ ବହୁତ ହେଲା, ବହୁତ ହେଲା ମାନେ ଆପଣ ଆଜି ଦେଖନ୍ତୁ ଦିଲ୍ଲୀର କି ଅବସ୍ଥା। ଦିଲ୍ଲୀ କୁହୁଡ଼ି ଛାଡ଼ୁନି, ଦିନ ସାରା ରହୁଛି କୁହୁଡ଼ି, ରାତି ସାରା କୁହୁଡ଼ି। ଲୋକମାନଙ୍କର ଯେଉଁ ଅବସ୍ଥା କ'ଣ ପାଇଁ ହେଉଛି? ଏ ଗାଡ଼ି ପାଇଁ, ଡିଜେଲ ଚାଳିତ ବା ପେଟ୍ରୋଲ ଚାଳିତ। କିନ୍ତୁ ଆମର ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ବାହାର କରା, ତାଦ୍ୱାରା ବାୟୁ ପ୍ରଦୂଷଣ ହେବାର ନାହିଁ, ନିଜର ଦେହ ଖରାପ ହେବାର ନାହିଁ, ରାସ୍ତାଘାଟ ଖରାପ ହେବାର ନାହିଁ, ଆକ୍ସିଡେଣ୍ଟ ସଂଖ୍ୟା ବି କମିବ, ପଇସା ବି ବଞ୍ଚିବ, ସବୁ ଦୃଷ୍ଟିରୁ ଭଲ ଅଛି। ମାନେ ସୁଚିନ୍ତି ତ ଏକଦମ ଭାରତ ସରକାର ଗାଡ଼ି ଗୋଟେ ପ୍ରୟାସ। ଏବେ ତ ଚାଲିଛି ଧୀରେ ଧୀରେ, ପୁରୁଣା ଗାଡ଼ି ସବୁ ହଟା ହେଉଛି, ଯିଏ ପାରୁଛି ପଇସା ଯାହାର ଅଛି ସେ ଆଣୁଛି ଇଲେକ୍ଟ୍ରିକ୍ ଗାଡ଼ି। କିନ୍ତୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଇଲେକ୍ଟ୍ରିକ୍ ଗାଡ଼ି ଚାଲିବ ରାସ୍ତା ଉପରେ, ଆଉ ଡିଜେଲ ପେଟ୍ରୋଲ ଗାଡ଼ି ଦେଖିବାକୁ ମିଳିବନି। ଆଗରୁ ଯେଉଁ ସବୁ ଚାଲିଥିଲା ତୁମର ପେଟ୍ରୋଲ ଡିଜେଲ ଏଇସବୁ ଗାଡ଼ି ଚାଲିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷଣ ହେଉଥିଲା, ଯାହାଫଳରେ କି ବହୁତ ରୋଗ ଭଲମନ୍ଦ ସବୁ ବାହାରୁଥିଲା। ଏବେ କିନ୍ତୁ ଯେଉଁ ବ୍ୟାଟେରୀ ଚାଳିତ ଇଲେକ୍ଟ୍ରିକ୍ ଚାଳିତ ସବୁ ବାହାରିଲା, ଏହା ଏଥିପାଇଁ ବହୁତ ସୁବିଧା, ଯାହାଫଳରେ କି ବାୟୁ ପ୍ରଦୂଷଣ ହେବାର ନାହିଁ, କୌଣସି ରୋଗ ହେବାର ନାହିଁ। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବାହାର କରିଥିଲେ 2015 ଫେମ୍ ଇଣ୍ଡିଆ ନାଁରେ, ଯେଉଁଟାକି ସେଇଟା ଗୋଟେ ଭଲ ସ୍କିମ୍, ଯାହାକି ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା ଆଉ କିଛି ରୋଗ ଅଭରବନ୍ଧ ହେବାର ନାହିଁ, ବାୟୁ ପ୍ରଦୂଷଣ ହେବାର ନାହିଁ। ଆମର ଏଇଟା ମୁନେଲି ଗାଡ଼ିଟା ବର୍ଷ ହେଲା, ଗଲା ବର୍ଷ ଡିସେମ୍ବର ନେଇଥିଲି, ଆଜି 23 ତାରିଖ, ଗଲା ବର୍ଷ 24 ତାରିଖ ନେଇଥିଲି, ତ କାଲି ହେଇଯିବ ଗୋଟେ ବର୍ଷ। ତ ବେନିଫିଟ୍ ଏଇଟା ଯେ ବ୍ୟାଟେରୀ ଗାଡ଼ିଟା ଆମର କହିଲେ ଯେ ଆମେ ପେଟ୍ରୋଲ ଚଲାଉଥିଲୁ, ମାନେ ବ୍ୟାଟେରୀ ଗାଡ଼ି ଆମେ ଚଲାଉଥିଲୁ, ତା ବେନିଫିଟ୍ ଏଇଟା ବହୁତ ଫାଇଦା ଦେଉଛି। ପକେଟ୍ ଫ୍ରେଣ୍ଡଲି ବି ଅଛି ଆଉ ଇକୋ ଫ୍ରେଣ୍ଡଲି। ପକେଟ୍ ଫ୍ରେଣ୍ଡଲି ଏଥିପାଇଁ କି ଆମେ ଯେଉଁ ସ୍କୁଟି ପେଟ୍ରୋଲ ସ୍କୁଟି ୟୁଜ୍ କରୁଥିଲୁ, ସେଇଟା ଆମକୁ ଗୋଟେ ଲିଟରରେ ଆଭରେଜ୍ ହେଉଥିଲା 60 କିଲୋମିଟର୍ସ ପର୍ ଲିଟର, ବଟ୍ ଏଇଟାକୁ ୟୁଜ୍ କଲା ପରେ ଆମକୁ ଗୋଟେ ଚାର୍ଜ ଆରାଉଣ୍ଡ ଆଭରେଜ୍ରେ 120 କିଲୋମିଟର୍ସ ଗତି କରିପାରୁଛୁ ଆମେ, ଆଉ ପୁରା ଫୁଲ୍ ଚାର୍ଜ ହେଉଛି 4-5 ଘଣ୍ଟାରେ, ଆଉ ତା'ର ୟୁନିଟ୍ ପର୍ ୟୁନିଟ୍ କଲେ 4-5 ୟୁନିଟ୍ ୟୁଜ୍ ହେଉଛି। ଏବେ ସୁଇଟେବଲ୍ କଣ୍ଡିସନ୍ ହିସାବରେ ଆମକୁ ବ୍ୟାଟେରୀ ଗାଡ଼ି ବହୁତ ସୁଇଟେବଲ୍ ଅଛି, କାହିଁକି ପକେଟ୍ ଫ୍ରେଣ୍ଡଲି, ଯେହେତୁ କହିଲି ମୁଁ ପକେଟ୍ ଫ୍ରେଣ୍ଡଲି, ଏଇଟା ବହୁତ ପକେଟ୍ ଫ୍ରେଣ୍ଡଲି ଅଛି, ମାନେ ମାର୍ଜିନ୍ ଡିଫରେନ୍ସ ମାର୍ଜିନ୍ ବହୁତ ବଡ଼ ଅଛି। ମୁଁ କହିବି ସବୁମାନଙ୍କୁ ଆପ୍ରୋଚ୍ କରିବି କି ହଁ ସିଏ ୟୁଜ୍ କରନ୍ତୁ ବ୍ୟାଟେରୀ ରିଲେଟେଡ୍ ଗାଡ଼ି, କାହିଁକି ଇନ୍ ନିୟର୍ ଫ୍ୟୁଚର୍ ଏଇଟା ଆମ ପାଇଁ ବେନିଫିଟ୍ ହେବ। ହଁ, 2 ମାସ ଚିଲ୍ଡ ହେଲାଣି ତ ଭଲ କଷ୍ଟମର ଆସି ଭଲ ଦେଖୁଛନ୍ତି, ଭଲ ପେଟ୍ରୋଲ ଦର ବଢ଼ିବା ଲାଗି ଇଲେକ୍ଟ୍ରିକ୍ ବାଇକ୍ରେ ସବୁ ଇଣ୍ଟରେଷ୍ଟ ଅଧିକ ଦେଇ ଇଲେକ୍ଟ୍ରିକ୍ ବାଇକ୍ରେ ଚାହିଦା ଭଲ ସେଲ୍ସ ଭଲ ଅଛି। 2015 ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀକୁ ଆରମ୍ଭ କରିଥିଲେ, ଏବେ 2023 ଭିତରେ ବହୁତ ଚାହିଦା ବଢ଼ିଯାଇଛି। ଆଉ ଘରେ ବି ଯେତେ ମୋର ଗୋଟେ ପେଟ୍ରୋଲ ଗାଡ଼ି ଅଛି, ଭାଇମାନେ ବି ସମୟ ଚଲାଉଛନ୍ତି, କିନ୍ତୁ ସେମାନେ ସେ ଗାଡ଼ି ଆଉ ବେଶୀ ୟୁଜ୍ କରୁନାହାନ୍ତି। ଏ ଗାଡ଼ି ଯଦି ଅଛି ତାହେଲେ ସେ ଗାଡ଼ି ଆଉ ମାନେ ପେଟ୍ରୋଲ ଗାଡ଼ି ଆଉ ଧରୁନାହାନ୍ତି, ମାନେ ବ୍ୟାଟେରୀ ଗାଡ଼ି ଅଛି ମାନେ ଚାଲିଲେ ଯାହା ଇଏରେ, ଏଇଟା ଗୋଟେ ଭଲ ଇନିସିଏଟିଭ। ଆଉ ପୁଣି ଗଭର୍ଣ୍ଣମେଣ୍ଟ ବି ସବସିଡି ଦେଉଛି, ଏଇଟା ଆଉ ଟିକେ ବେଶୀ ଆଡ଼ଭର୍ଟାଇଜମେଣ୍ଟ ହେବା ଦରକାର, ମାନେ ଇଲେକ୍ଟ୍ରିକ୍ ବାଇକ୍ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ହେବା ଦରକାର। ତାପରେ ପେଟ୍ରୋଲ ତ ଡିଜେଲ ଦିନ ଦିନ ସରିଯିବ ଯାହା ହେଲେ ବି। ଫାର୍ଷ୍ଟ ତ କେନ୍ଦ୍ର ସରକାରଙ୍କ ଅଶେଷ ଧନ୍ୟବାଦ, ଯେଉଁଟାକି ମାନେ ଇଭି ଦ୍ୱାରା ଲୋକ ସବସିଡ଼ି ପାଇପାରୁଛନ୍ତି, ଯେଉଁଟା ପାଇଁ କି ମାନେ ଲୋକ କିଣିବା ପାଇଁ ବେଶୀ ଆଗ୍ରହୀ ହେଉଛନ୍ତି, ତ ସେଥିପାଇଁକା ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଫାର୍ଷ୍ଟ ହେଲା ଆମର ଯେଉଁ ଡିଜେଲ କି ପେଟ୍ରୋଲ ରହୁଛି, ଏଇଟା ମାନେ ଲଙ୍ଗଜିଭିଟି ଅଧିକ ନୁହଁ,
ଏଇଟା ଆସ୍ତେ ଆସ୍ତେ ସରି ସରି ଆସୁଛି, ତ ସେଥିପାଇଁ ଆମେ ଇଭି ଯେକୌଣସି ସେକ୍ଟର ମାନେ ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଯାହା ବି ହଉ, ଆମେ ଯଦି ସେଇଟା ପରଚେଜ୍ କରୁଛେ ତ ସେଥିପାଇଁ ଆମକୁ ବେନିଫିଟ୍ ବହୁତ ମିଳିପାରିବ। ତେଲ ପକାଇକି ଡିଜେଲ ଗାଡ଼ିରେ ହଜାର ବାରଶହ ଭଡ଼ା କରୁଥିଲି, ଏମିତିକି ଇଭି ଗାଡ଼ି ନେଲାଠୁ ମୋର ସେତେ ତେଲ ଭଡ଼ା ହିଁ ନାହିଁ। ଯେହେତୁ 25-30 ଟଙ୍କା ଘରେ ଚାର୍ଜ ବସାଉଛି, 25-30 ଟଙ୍କା ମୋର ବିଲ୍ ଉଠୁଛି। ଆଉ ଏତିକି ହିଁ କେନ୍ଦ୍ର ସରକାର ମୋର ଧନ୍ୟବାଦ, ଗାଡ଼ି କିଣିସାରିଲା ପରେ ମୋର ସବସିଡ଼ି 30,000 ମିଳିଛି। ବହୁତ ସୁନ୍ଦର ଯୋଜନା, ବହୁତ ସୁନ୍ଦର ବ୍ୟବସ୍ଥା। ଏ ବ୍ୟବସ୍ଥା ପୂର୍ବ ସରକାର ଏ ଯୋଜନା କରିବାର ଥିଲା, ଯେଉଁଟାକି ବର୍ତ୍ତମାନ ନରେନ୍ଦ୍ର ମୋଦି ଏହି ସମୟରେ କଲେ, ତେଣୁକରି ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଦେବା ଦରକାର। ଆମର ସେଲ୍ ତ ଏଇନା ବଢ଼ିଆ ଚାଲିଛି, କାରଣ ଇଲେକ୍ଟ୍ରିକ୍ ଭେହିକଲ୍ର ଚାହିଦା ଏବେ ବହୁତ ବୃଦ୍ଧି ପାଇଲାଣି। ଆଉ ଆମର ଷ୍ଟାର୍ଟିଂ ପ୍ରାଇସ୍ ଏବେ ରହୁଛି 70-75 ହଜାରରୁ ଷ୍ଟାର୍ଟିଂ ରହୁଛି, ଆମର 130,000 ପାଖାପାଖି ଆମର ରହୁଛି ଗାଡ଼ି। କେନ୍ଦ୍ର ସରକାରଙ୍କ ଫେମ୍ ଇଣ୍ଡିଆ ସ୍କିମ୍ ଦେଶର ଗମନାଗମନ ଓ ପରିବହନ କ୍ଷେତ୍ରରେ ଆଣିଛି ବଡ଼ ପରିବର୍ତ୍ତନ। ଏହି ଯୋଜନାକୁ ଗ୍ରହଣ କରିଛନ୍ତି ଦେଶର ନାଗରିକ, ଆଗକୁ ଏହି କ୍ଷେତ୍ରରେ ଆହୁରି ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି।